ହେଉଛି ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ରାଉତି ପଞ୍ଚାୟତ ଏଲମଡ଼ା ଗାଁର ରାସ୍ତା। ଏହି ଗାଁକୁ ପହଞ୍ଚିବାକୁ ହେଲେ ଏ ହେଉଛି ଏକମାତ୍ର ରାସ୍ତା। ସାମାନ୍ୟ ବର୍ଷା ହେଲେ ବିଗିଡ଼ି ଯାଉଛି ଏହି ରାସ୍ତାର ଅବସ୍ଥା। କେବଳ ଏଲମଡ଼ା ନୁହେଁ, ଏହି ପଞ୍ଚାୟତର ଏକ ଘରିଆପଲ୍ଲୀ, ଗଣିଆ ତୈଲା, ଜରି ପଙ୍କାଳ ଭଳି ଦଶ ଖଣ୍ଡ ଗାଁ ଲୋକେ ଏହି ରାସ୍ତା ଦେଇ ନୀତିଦିନିଆ ଯାତାୟାତ କରିଥାନ୍ତି। ହେଲେ ଏହି ରାସ୍ତାର ଅବସ୍ଥା ଦେଖନ୍ତୁ, ବଡ଼ ବଡ଼ ଖାଲ କାଦୁଅ, ପଚପଚ ରାସ୍ତା। ଏହି ରାସ୍ତାରେ ଯାନବାହନ ଚଳାଚଳ କରିବା ତ ଦୂରର କଥା, ଚାଲି କରି ଯିବା ବି କଷ୍ଟସାଧ୍ୟ। ଏହି ଗାଁକୁ କେବେ ବି ଆମ୍ବୁଲାନ୍ସ ପହଞ୍ଚି ପାରେନି, ରୋଗୀ ହୁଅନ୍ତୁ କି ଗର୍ଭବତୀ, ସମସ୍ତଙ୍କୁ ଦୋଳା କରି 3 କିଲୋମିଟର ନେବାକୁ ପଡ଼େ। ରାସ୍ତାର ଅବସ୍ଥା ଭଲ ନଥିବାରୁ ଅନେକ ସମୟରେ ଦୁର୍ଘଟଣା ଘଟୁଥିବା କହିଛନ୍ତି ସ୍ଥାନୀୟ ଅଞ୍ଚଳବାସୀ। ରାସ୍ତା ବହୁତ ତକଲିଫ କଦର୍ଯ୍ୟ, ଆମର କୌଣସି ପିଲା ପାଠ ପଢ଼ି ଯିବା ପାଇଁ କଷ୍ଟ, କି କୌଣସି ଆମ୍ବୁଲାନ୍ସ ଆସିବା ପାଇଁ ନାହିଁ, ଆମର କୌଣସି ରୋଗୀ ବେମାରୀ ଏମିତି କୌଣସି ହେଲେ ବି କେହି ପଚାରିବାର ନାହିଁ, କି ରାସ୍ତାକୁ ପଚାରିବାକୁ ନାହିଁ, କି ଆମକୁ ପଚାରିବା ପାଇଁ ନାହିଁ। କିନ୍ତୁ ଆମର ତ କିନ୍ତୁ ପଞ୍ଚାୟତରେ କୌଣସି ରେକର୍ଡ଼ ନାହିଁ କି ବା ବ୍ଲକରେ ନାହିଁ। ଆମେ ତ କହରିଆପଲ୍ଲୀ ଆଦିବାସୀ, ତ ଆଦିବାସୀ ଏମିତି ଜଙ୍ଗଲ ପାହାଡ଼ ଭିତରେ ଅଛୁ, ଆମକୁ କିଏ ଦେଖୁଛି? ରାସ୍ତା କରିବାର ଆମେ ଖଟିବାର ଏବେ ହେଇଟି ହେଇଗଲାଣି 35 ବର୍ଷ କି 40 ବର୍ଷ ହେଇଗଲାଣି, ହେଲେ ଆମେ ରାସ୍ତା ଖଣ୍ଡେ ଦେଖିପାରୁନୁ। କେମିତି ଯାଆସ କରୁଛ? ଏମିତି ବଡ଼ ଖଦ୍ରଜିଆରେ ଏମିତି ଅଟୋ ହେ ତା ଛକକୁ ନେଇକି ଆମେ ନେଉଛୁ, ସିଆଡ଼େ ଏକା ଖାରି ମାଟି, ତା ପାଉଣ୍ଡ ପଡ଼ିଲେ ଖସି ଯାଉଛି, ଆଉ ପିଲା ବି ଯାଇପାରୁନାହାନ୍ତି, ଏମିତି ସବୁ ଅବସ୍ଥା ଅଛି ଆମର। ଗାଡ଼ି ଆସୁନି, ନାହିଁ ଆମ୍ବୁଲାନ୍ସ ଆସୁନି, ତା ଅଟୋ ଆସୁନାହିଁ, କୋଉଟା ଆସୁନାହିଁ। କେବଳ ରାସ୍ତା ସମସ୍ୟା ନୁହେଁ, ପାନୀୟ ଜଳ କଥା ନ କହିବା ଭଲ। ଗାଁରେ 2 ନଳକୂପ ଥିବାବେଳେ 2 ଯାକ ନଳକୂପରୁ ବାହାରୁଛି ଜଙ୍କ ପାଣି। ସେହି ପାଣି ବ୍ୟବହାର କରି ନାନା ରୋଗରେ ପୀଡ଼ିତ ହେଉଛନ୍ତି ଲୋକେ। ଅନ୍ୟପଟେ ରାସ୍ତା ଓ ଜଳ ସମସ୍ୟା ସମ୍ପର୍କରେ ଭଞ୍ଜନଗର ଉପଜିଲ୍ଲାପାଳଙ୍କୁ ପଚାରିବାରୁ ଖୁବ୍ ଶୀଘ୍ର ବ୍ଲକ ଅନୁଦାନରୁ ମେଟାଲ ରାସ୍ତା ନିର୍ମାଣ କରାଯିବା ସହ ପାନୀୟ ଜଳର ସୁବିଧା ଲାଗି ନୂତନ ନଳକୂପ ବସାଯିବ ବୋଲି କହିଛନ୍ତି ଉପଜିଲ୍ଲାପାଳ। ସରପଞ୍ଚ ସମସ୍ତେ ଆସୁଛନ୍ତି, ଦେଖିକି ଯାଉଛନ୍ତି, ଆମେ କହୁଛୁ ଆମର ରାସ୍ତାଘାଟ କରିଦିଅ, ଭୋଟ ମାଗୁଛନ୍ତି, ଭୋଟ ନେଇସାରିଲା ପରେ କେହି ପଚାରୁନାହାନ୍ତି। ସେ ଏତିକି ହେଉଛି, ଆମର ପାଣି ବି ନଳକୂପରେ ବାହାରୁନି, ଖାରି ପାଣି ବାହାରୁଛି, ଆମ ପିଇବାକୁ ଅସୁବିଧା ହେଉଛି, ବହୁତ ସମସ୍ୟା ହେଉଛି। ଆମେ ଦାବି କରୁଛୁ ସରକାରକୁ ଯେ ଆମକୁ ଜଲ୍ଦି ପାଣି ସପ୍ଲାଏ ପାଣି ଯୋଜନା କରିଦିଅନ୍ତୁ, ଜଲ୍ଦି ରୋଡ଼ ରାସ୍ତା ହେଉ, ଆମ ସ୍କୁଲ ପିଲାମାନେ ଯିବା ଆସିବା ହେଉଛନ୍ତି, ଆମ ଗାଁକୁ ଆମ୍ବୁଲାନ୍ସ ଆସିପାରୁ, ଆମ ଗାଁରେ ସମସ୍ତେ ରୋଡ଼ ରାସ୍ତାରେ ସମସ୍ତେ ଖୁସିରେ ରହିବେ। ଯେଉଁ ରାସ୍ତା ଚିତ୍ର ଆଜି ଆପଣ ଦେଖାଉଥିଲେ, ନିଶ୍ଚିତ ଭାବରେ ଆମେ ବିଡ଼ିଓଙ୍କୁ ଇନ୍ଷ୍ଟ୍ରକ୍ସନ୍ ଦେବୁ, ଯଥାଶୀଘ୍ର ସେ ମନରେଗାରେ ତାକୁ ସେ କଚା ରାସ୍ତାକୁ ଗ୍ରୀନ ଆଣ୍ଡ ମେଟେରିଆଲ କନଭର୍ଟ କରନ୍ତୁ, ସୋଦା ପ୍ରତି ଲୋକଙ୍କର ଯିବା ଆସିବା ପାଇଁ ସୁବିଧା ହେବ। ଆଉ ପାନୀୟ ଜଳ କଥା ଯେଉଁ କହିଲେ, ମୁଁ ଯାହା ଆପଣଙ୍କର ମୋତେ ଚିତ୍ର ଦେଖାଇଲେ ପାନୀୟ ଜଳ, ସେଇଟା ପିଇବା ଯୋଗ୍ୟ ନାହିଁ ଆଦୌ। ମୁଁ ଇମିଡ଼ିଏଟଲି ଆଡ଼ୋଲେସିସ୍ର ଏସିଙ୍କ ସାଙ୍ଗେ କଥାବାର୍ତ୍ତା କରିବି, ଏବଂ କେମିତି ଯେ ଲୋକମାନଙ୍କ ପାଇଁ ପାଣି ସୁବିଧା ଭାବରେ ଉପଲବ୍ଧ କରାଯାଇପାରିବ ତାକୁ ମୁଁ ଏନ୍ସ୍ୟୋର୍ କରିବି। ଏଠାରେ ସାଧାରଣ ରାସ୍ତାଟିଏ ନଥିବା ଯୋଗୁଁ ଏଠି ସ୍ୱାସ୍ଥ୍ୟ, ଗମନାଗମନ ଭଳି ମୌଳିକ ସୁବିଧାରୁ ବଞ୍ଚିତ ହେଉଛନ୍ତି ଏହି ଗ୍ରାମବାସିନ୍ଦା। କେବେ ସରକାରଙ୍କର ଏହି ଗାଁ ପ୍ରତି ନଜର ପଡ଼ିବ ଏବଂ ପକ୍କା ରାସ୍ତାଟିଏ ହେବ ତାହାକୁ ଅପେକ୍ଷା। ଭଞ୍ଜନଗର ଏଲମଡ଼ା ଗାଁରୁ ଧନଞ୍ଜୟ ପଟ୍ଟନାୟକ, ଅର୍ଗସ୍ ନ୍ୟୁଜ୍।